କ'ଣ ଆମେ ଆଜିର ଏଇ ଭିଡ଼ିଓରେ କବି ରାଧାନାଥ ରାୟଙ୍କର ଯେଉଁ ସୃଜନ ଜଗତ ଅଛି ତାର ସୂଚନା ଦେବା, ଏ ସୃଜନ ଜଗତର ବିଶ୍ଳେଷଣ କରିବା ଏବଂ ତାଙ୍କୁ କାହିଁକି ଯୁଗ ପର୍ବତକ ସ୍ରଷ୍ଟ ରାଧାନାଥ ବୋଲି କୁହାଯାଏ, ଏଇ ତିନୋଟି ବିନ୍ଦୁ ଉପରେ ଆଜିର ଆଲୋଚନା ପର୍ଯ୍ୟବେସିତ ହେବ। ଏହି କ୍ରମରେ ପ୍ରଥମେ ଆମେ ଲକ୍ଷ୍ୟ କରିବା ରାଧାନାଥଙ୍କର ଯେଉଁ ଜୀବନ ଅଛି ସ୍ରଷ୍ଟା ରାଧାନାଥଙ୍କର, ଏଇ ସ୍ରଷ୍ଟନାଥ ରାଧାନାଥଙ୍କର ଯେଉଁ ଲେଖା ଜଗତରେ ଅଛି ସୃଜନ ଜଗତ, ତାକୁ ବିଭିନ୍ନ ଭାଗରେ ଆମେ ବିଭକ୍ତ କରିପାରିବା। ଏକରେ ଯଦି ସ୍ରଷ୍ଟ ରାଧାନାଥ ବୋଲି ଆମେ ଦେଖିବା 1.2.2 ଆଲୋଚନା କରିବା, ଏ ପର୍ଯ୍ୟନ୍ତ ତାର ଗୋଟେ ଗ୍ରାଫିକ୍ସ କରାହେଇଛି। ପ୍ରଥମେ ସ୍ରଷ୍ଟ ରାଧାନାଥ ଲେଖିଥିଲେ କପଳା କବିତା, ତାପରେ ଅନୁବାଦ ରଚନା ତାଙ୍କର ଅଛି ଏବଂ ପାଠ୍ୟପୁସ୍ତକ ସେ ରଚନା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ କାବ୍ୟ କବିତା କ୍ଷେତ୍ରକୁ ଆସିଛନ୍ତି। ଏତିକି ଗୁଡ଼ିଏ କଥାକୁ ଆମକୁ ବିବାହୀକରଣ କରିବାକୁ ପଡ଼ିବ। ବଙ୍ଗଳା କବିତା, ଅନୁବାଦ ଓ ଅନ୍ୟାନ୍ୟ ସାହିତ୍ୟ, ପାଠ୍ୟପୁସ୍ତକ ରଚନା ଏବଂ କାବ୍ୟ କବିତା, ଏଇ ଚାରୋଟି ପର୍ଯ୍ୟାୟ ଭିତରେ ରାଧାନାଥଙ୍କର ସମଗ୍ର ସୃଜନ ବିକଶିତ ହେଇଛି। ପ୍ରଥମେ ବଙ୍ଗଳା କବିତା ଦେଖିବା, ବଙ୍ଗଳା କବିତାରେ ସେ ଲେଖିଲେ କବିତାବଳୀ ପ୍ରଥମ ଖଣ୍ଡ, କବିତାବଳୀ ଦ୍ୱିତୀୟ ଖଣ୍ଡ 69-72 ଏବଂ ଲେଖାବଳୀ 79 ମସିହା। ଏଇଠି ମୁଁ କହିଦେବାକୁ ଚାହେଁ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ରାଧାନାଥ ଯେହେତୁ ମୂଳତଃ ଜଣେ ବଙ୍ଗାଳୀ ଥିଲେ, ସେ ଏ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ତାଙ୍କର ବଙ୍ଗଳା ସାହିତ୍ୟ ସମ୍ପର୍କ ଥିଲା, ତେଣୁ ସେଇ ଦକ୍ଷତାକୁ ସେ କାମରେ ଲଗେଇଛନ୍ତି। ବଙ୍ଗଳା କବିତା ରଚନା କରି ସେ ବଙ୍ଗଳାରେ ପ୍ରଥମେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। କବିତାବଳୀ 1868 ମସିହାରେ ଛପା ହେଲା, ଏଥିରେ 51 ଚତୁର୍ଦ୍ଦଶପାଦୀ କବିତା ବା ସନେଟ, 51 ସନେଟ ଅଛି। ଏଇ ସନେଟ ମାଇକେଲ ମଧୁସୂଦନ ଦତ୍ତ 1866 ମସିହାରେ ଆରମ୍ଭ କରିଥିଲେ ରଚନା ବଙ୍ଗଳା ସାହିତ୍ୟରେ, ଏବଂ ରାଧାନାଥ ରାୟ ପ୍ରେରିତ ହୋଇକିରି 51 ସନେଟରେ କବିତାବଳୀ ସମୃଦ୍ଧ ହୋଇଛି। ବେଳେବେଳେ ପ୍ରଶ୍ନ ଆସେ କବିତାବଳୀରେ କେତୋଟି ସନେଟ ଅଛି, 51 ସନେଟ ଅଛି। କବିତାବଳୀ 2 1872 ମସିହାରେ ରଚନା କରି ତାଦେହରେ ବିଭିନ୍ନ ପ୍ରକାରର ଲେଖା କବିତାବଳୀ ଭିତରେ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଲେଖା ହେଉଛି ଲେଖାବଳୀ 1879 ମସିହାରେ ଯେଉଁଠି ପ୍ରକାଶ ପାଇଛି। ମାଇକେଲ ମଧୁସୂଦନ ଦତ୍ତଙ୍କର ଗୋଟିଏ କାବ୍ୟ ଥିଲା, ତା ନାଁ ବାରଙ୍ଗନା। ଏ ଯେଉଁ ବାରଙ୍ଗନା କାବ୍ୟ, ଏ ବାରଙ୍ଗନା କାବ୍ୟଟି ଓଭିଡ଼ିଙ୍କ ହେରୋଡୋଟସ୍ ବୋଲି ଗୋଟେ ପତ୍ର କାବ୍ୟ ଅଛି, ହେରୋଡୋଟସ୍। ଏ ହେରୋଡୋଟସ୍ ଛାୟାରେ ମାଇକେଲ ମଧୁସୂଦନ ଦତ୍ତ ବାରଙ୍ଗନା କାବ୍ୟଟି ରଚନା କରିଥିଲେ। ଏ ହେରୋଡୋଟସ୍କୁ ଅନୁକରଣ କରି ମଧୁସୂଦନ ମାଇକେଲ ମଧୁସୂଦନଙ୍କୁ ଅନୁସରଣ କରି କବି ରାଧାନାଥ ରାୟ ତାଙ୍କର ଲେଖାବଳୀ କବିତା ରଚନା କରିଛନ୍ତି। ଏଥିରେ ପ୍ରଥମ କବିତାଟି ହେଉଛି ରାମ ଚନ୍ଦ୍ରର ପ୍ରତି ଜାନକୀ, ଅର୍ଜୁନର ପ୍ରତି ସୁଭଦ୍ରା, ଏସବୁ ନାୟିକା ମାନଙ୍କର ପତ୍ର ଏଇଟା। 21 ନାୟିକା ପତ୍ର ରଚନା କରିଛନ୍ତି, ଯାହା ନାଁ ହେଉଛି ଲେଖାବଳୀ। 21 ନାୟିକା ମାନଙ୍କର ପତ୍ର ଏବଂ କରୁଣ ରସ ଏବଂ ଶୃଙ୍ଗାର ରସ, ଆଦି ରସ ଏବଂ କରୁଣ ରସରେ ଏହା ଆପ୍ଲୁତ ହେଇଛି ଲେଖାବଳୀର କବିତା ଗୁଡିକ। ତେଣୁ ଆମେ ଜାଣିଲେ ମାଇକେଲ ମଧୁସୂଦନ ଦତ୍ତଙ୍କର ପ୍ରଭାବ ଏ ସମୟରେ ରାଧାନାଥ ରାୟଙ୍କ ଉପରେ ପ୍ରଚୁର ଭାବରେ ପଡ଼ିଛି, ଏବଂ ଏହି ତିନୋଟି ବହି ମାଧ୍ୟମରେ ରାଧାନାଥଙ୍କର କୈଶୋର କବି ଜୀବନର ସୂତ୍ରପାତ ଘଟିଛି ଏବଂ ବଙ୍ଗଳା ସାହିତ୍ୟରେ ସେ ଜଣେ ବିଧିବଦ୍ଧ ଭଲ କବି ବୋଲି ପ୍ରତିଷ୍ଠା ଅର୍ଜନ କରିସାରିଛନ୍ତି। ତାପରେ ଆସିବା 1873 ମସିହା ଓଡ଼ିଆ ସାହିତ୍ୟରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏତିକି ବେଳେ ଆମର ଉତ୍କଳ ଦର୍ପଣ ସାହିତ୍ୟ ପତ୍ରିକାଟି ବାଲେଶ୍ୱରରେ ପ୍ରକାଶ ପାଇଲା ବୈକୁଣ୍ଠନାଥଙ୍କ ଦେହ ତତ୍ତ୍ୱାବଧାନରେ। ବୈକୁଣ୍ଠନାଥ ଦେ ଜଣେ ଜମିଦାର ଲୋକ ହେଲେ ମଧ୍ୟ କଳା ଅନୁରାଗୀ ଲୋକ ଥିଲେ, ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ହେଲା 1873 ମସିହାରେ ତାକୁ ଲକ୍ଷ୍ୟ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ହେଲା ନା, ଯୋଉ ପୁରୀ ସ୍କୁଲରେ 69 ମସିହାରେ ସେ ପଢ଼ାଉଥିଲେ ମଧୁସୂଦନ ରାଓଙ୍କୁ, ସେଇ ପୁରୀ ସ୍କୁଲର ଛାତ୍ର ମଧୁସୂଦନ ରାଓ 1873 ମସିହା ବେଳକୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା କଲେ। ପୁଣି ବାଲେଶ୍ୱରରେ ଫକୀରମୋହନ ସେନାପତି ଅଛନ୍ତି, ଫକୀରମୋହନ ସେନାପତି ମଧୁସୂଦନ ରାଓ ରାଧାନାଥ ରାୟ, କି ବିରଳ ସଂଯୋଗ, ତିନି ଜଣଙ୍କର ଅପୂର୍ବ ସଂଯୋଗରେ, ଏବଂ ତାଙ୍କ ସହିତ ବୈକୁଣ୍ଠନାଥ ଦେ ମିଶିଲେ ଏବଂ ଉତ୍କଳ ଦର୍ପଣ ସାହିତ୍ୟ ପତ୍ରିକା ପ୍ରକାଶ କରିଛି, ଏବଂ ଉତ୍କଳ ଦର୍ପଣ ପତ୍ରିକାରେ ମେଘଦୂତଙ୍କର ଅନୁବାଦ ବାହାରୁଛି, କାଳିଦାସ ମେଘଦୂତ ଇତାଲିଆ ଯୁଗର ଅନୁବାଦ ବାହାରୁଛି, ଏବଂ ରାଧାନାଥ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକ 1873 ମସିହାରେ ଲେଖିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ପାଠ୍ୟ ପୁସ୍ତକକୁ ଆସୁଛେ, ଏଠି ଯେଉଁ କବିତା ଭଳି ଆମେ ଦେଖୁଛୁ 1876 ମସିହାରେ କବିତା ଭଳି, ଇଏ ମଧ୍ୟ ବୈକୁଣ୍ଠନାଥ ଦେଙ୍କ ପ୍ରେସ୍ରେ ପ୍ରକାଶ ପାଉଛି। ଏ କବିତା ଭଳିର କୋରାଇଟର ହେଉଛନ୍ତି ମଧୁସୂଦନ ରାଓ, ଏଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କବିତା ଭଳି ଗୋଟେ ଯୌଥ ରଚନା,
ସେଥିରେ ରାଧାନାଥଙ୍କର ଶିବାଜୀଙ୍କ ଉଚ୍ଛଳ ବାକ୍ୟ ଗୁରୁତ୍ୱପୂର୍ଣ୍ଣ କବିତା ଅଛି ଏବଂ ମଧୁସୂଦନ ରାଓଙ୍କ ନିର୍ବାସିତର ବିଳମ୍ବ ମଧ୍ୟ ଅଛି ଏବଂ ଏଇଟା ପିଲାଙ୍କ ପାଠ୍ୟ ଉପଯୋଗୀ କବିତା ପାଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଯୋଉ ଓଡ଼ିଶାରେ ପାଠ୍ୟ ପୁସ୍ତକ ନାହିଁ ବୋଲି କମଳୀ ମାନେ ଚିତ୍କାର କରୁଥିଲେ ଫକୀରମୋହନ ସେଠି ପାଠ୍ୟ ପୁସ୍ତକ ଲେଖୁଥିଲେ ମଧୁରାଓ ଗଣ୍ଡବଦ୍ଧ ଲେଖୁଥିଲେ ମଧୁରାଓ ତ ଅନେକ ପାଠ୍ୟ ପୁସ୍ତକ ରଚନା କରିଛନ୍ତି ରାଧାନାଥ ମଧ୍ୟ ସେ ଦୌଡ଼ରେ କମ୍ ନା ରାଧାନାଥ ଲେଖିଛନ୍ତି କବିତା ଭଳି ଗଣିତ ବିଷୟ ପ୍ରଶ୍ନାବଳୀ ଆଦର୍ଶ ପ୍ରଶ୍ନାବଳୀ ଆଦର୍ଶ ମଡେଲ କ୍ୱେଶ୍ଚିନ୍ ସାହିତ୍ୟ ବିଷୟ ଆଦର୍ଶ ପ୍ରଶ୍ନାବଳୀ ବ୍ୟାକରଣ ଭୂଗୋଳ ଭୂଗୋଳ ବ୍ୟବହାରିକ ଭୂଗୋଳ କାହିଁ ମହାଯାତ୍ରା କାହିଁ ଦରବାର କାହିଁ ବ୍ୟାକରଣ କାହିଁ ଆଦର୍ଶ ପ୍ରଶ୍ନାବଳୀ ଓଡ଼ିଆ ପିଲାମାନଙ୍କୁ ପାଠ ପଢାଇବା ପାଇଁ ଓଡ଼ିଆ ଭାଷାରେ ଟୁଲ୍ସ ଯୋଗାଇ ଦେବା ପାଇଁ ରାଧାନାଥ ପ୍ରୟାସ କରିଛନ୍ତି ଏବଂ ଏଇଠି ମନେ ରଖିବା ଯେମିତି ରୋମାଣ୍ଟିସିଜିମ୍ ଆରମ୍ଭ ସମୟରେ ୱାର୍ସୱାତ ଆଉ କଲେରଜିଙ୍କ ଜଏଣ୍ଟ କମ୍ବିନେସନରୁ ଲିରିକାଲ ବାଲାଡ୍ସ ପ୍ରକାଶ ପାଇଥିଲା ଯଦି ଓଡ଼ିଆ ସାହିତ୍ୟର ଆଧୁନିକତାର ଆରମ୍ଭ ପର୍ଯ୍ୟାୟ ଓଡ଼ିଆ ସାହିତ୍ୟ ଆଧୁନିକତା ଆରମ୍ଭ ପର୍ଯ୍ୟାୟରେ ରାଧାନାଥ ଆଉ ମଧୁସୂଦନ ରାଓଙ୍କ ଜଏଣ୍ଟ କମ୍ବିନେସନରୁ ପ୍ରକାଶ ପାଉଛି କବିତା ଭଳି ଏବଂ ଏଇ ଜଏଣ୍ଟ ଭେଞ୍ଚର ସାହିତ୍ୟ ପରବର୍ତ୍ତୀ ସମୟରେ ଗୁରୁପ୍ରସାଦ ମହାନ୍ତି ଆଉ ଭାନୁଜୀ ରାଓଙ୍କର ଜଏଣ୍ଟ ଭେଞ୍ଚର ଯୌଥ ପ୍ରଯୋଜନାରେ ନୂତନ କବିତା 1954 ପ୍ରକାଶ ପାଉଛି ଅତେ ନୂତନ କବିତା ଯେମିତି ପ୍ରୟୋଗବାଦୀ କବିତାର ମୋଡ଼ ତିଆରି କରିଛି ରାଧାନାଥ ରାୟ ମଧୁସୂଦନ ଦାସ କବିତା ଭଳି ଆଧୁନିକ ଓଡ଼ିଆ ସାହିତ୍ୟ ବା କବିତାର ଗୋଟେ ମୂଳ ଭିତ୍ତିଭୂମି ତିଆରି କଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲିରିକାଲ ବାଲାଡ୍ସ ଯଦି କଲେଜ କମ୍ବିନେସନକୁ ଦେଖିବା ଏଠି ରାଧାନାଥ ମଧୁସୂଦନଙ୍କର ଏତେ ଗୁରୁ ଛାତ୍ର ସମ୍ପର୍କ ଏତେ ସୁନ୍ଦର ସମ୍ପର୍କ ସାହିତ୍ୟରେ ଯୋଡ଼ି ବୋଧେ ଅନ୍ୟ କୌଣସି ଲେଖକ କ୍ଷେତ୍ରରେ ଏଭଳି ଗୋଟିଏ ଦକ୍ଷତା ସମ୍ପର୍କ ଯୋଡ଼ିର ଆମେ ଲକ୍ଷ୍ୟ କରିପାରିବା ନାହିଁ ରାଧାନାଥ ମଧୁସୂଦନ ରାଧାନାଥ ମଧୁସୂଦନ ଏଇ ବାଲେଶ୍ୱର ମାଟିରେ 1873 ଏଇଟା ସମ୍ପାଦିତ ଏବଂ ପରେ ପାଠ୍ୟ ପୁସ୍ତକ ରଚନା କଲେ ଏବେ ଆସି ଏବେ ରାଧାନାଥ କାବ୍ୟ କରିବ ରାଧାନାଥ ଯେଉଁ କାବ୍ୟ କବିତା ସବୁ ଲେଖିଛନ୍ତି କେନାରଗୌରୀ ଅଛି 1885 ଆରମ୍ଭ ହେଲା ଚନ୍ଦ୍ରଭାଗା ନଦୀ ବେଶରେ ଉଷା ପାର୍ବତୀ ଚିଲିକା ମହାଯାତ୍ରା ଦରବାର ପ୍ରଜାତି ବେଶରେ ଉର୍ବଶୀ ତୁଳସୀତମ ଆହୁରି କେତେ ଆହୁରି କେତେ ଦୁର୍ଯ୍ୟୋଧନ ଉପରେଶରଣ ଆହୁରି କେତେ କେତେ କାବ୍ୟ ଲେଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ହେଲା ରାଧାନାଥ ଆମର ଏଇ ପାଞ୍ଚଟି କାବ୍ୟ ବିଷୟରେ ଏପର୍ଯ୍ୟନ୍ତ କାବ୍ୟ କ'ଣ ଆକୁ କାବ୍ୟ କୁହାଯିବ ନାହିଁ ଆର ଦୀର୍ଘତା କେତେ ଆକୁ ନୀତି କାବ୍ୟ ଭଳି ଏଇ କାବ୍ୟ କିନ୍ତୁ ସେ ଅଲଗା ପ୍ରସଙ୍ଗ ସେ ପ୍ରସଙ୍ଗକୁ ଏଇଠି ଯାଉ ନାହିଁ କେନ୍ଦ୍ରାଗୌରୀ ଚନ୍ଦ୍ରଭାଗା ନଦୀ କିଶ୍ରୀ ଉଷା ପାର୍ବତୀ ଏଇ ପାଞ୍ଚଟି କାବ୍ୟ ପଞ୍ଚକାବ୍ୟ ବୋଲି କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କାବ୍ୟ ଏବଂ ତାର 85-86 90 ଭିତରେ ସବୁ ସରିଛି ପରବର୍ତ୍ତୀ ସମୟରେ ରାଧାନାଥ ଚିନ୍ତା କରିଛନ୍ତି ଯେ ମୁଁ ଯୋଉ ପାଶ୍ଚାତ୍ୟ କାହାଣୀ କାହିଁ ସବୁ ଲେଖିଲି ପିରାମିଡ୍ ଲେଖିଲି ଆଟଲାଟ ରେସ୍ କଣ ଲେଖିଲି ଓବିଡି କେଣି ଲେଖିଲି ଏଇ ଯୋଉ ସବୁ କଥା ମୁଁ ଲେଖିଲି ଏ କଥା ଅପେକ୍ଷା ମୁଁ ଉତ୍କଳରେ କଣ କିଛି କଥା ନାହିଁ ମୋ ଦେଶରେ କଣ କିଛି ନାହିଁ ମୋ ମାଟିରେ ମୋ ଜାତିରେ କଣ କିଛି ନାହିଁ ଫକୀରମୋହନ ସେନାପତି ଉତ୍କଳ ଭ୍ରମଣ ଲେଖିସାରିଲେଣି ରାଧାନାଥ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କଲେଣି ଓଡ଼ିଆ ମାଟି ଓଡ଼ିଆ ଜାତି ଓଡ଼ିଆ ଭାଷା ଓଡ଼ିଆ ରାଜା ଓଡ଼ିଆ ଜମିଦାର ଓଡ଼ିଆ ପାଣି ପୋକ ପୋଖରୀ ଓଡ଼ିଆ ଶିଳା ଶାଳଗ୍ରାମ ଫକୀରମୋହନ ସୃଷ୍ଟି କରିସାରିଲେଣି ରାଧାନାଥ ଏଥିରୁ ମୋ ତ୍ରୁଟେ ପହଞ୍ଚିଗଲା ଆସି ଚିଲିକା 1891 ଚିଲିକା ସୁନ୍ଦରୀ ହେଲା କବିତାର ନାୟିକା କାହିଁ ଗୌରୀ କାହିଁ ଚନ୍ଦ୍ରଭାଗା କାହିଁ ନଦୀ କେଶରୀ କାହିଁ ଉଷା କାହିଁ ପାର୍ବତୀ ଏସବୁ ରାଜା ଝିଅ ରାଣୀ ସୁନ୍ଦରୀ କୁଆଡେ ଗଲେ ଚିଲିକାର ନୀଳ ଜଳରେ ଆସି ନୀଳାମ୍ବୁ ଚିଲିକା ହେଇଗଲା ନାହିଁ ବ୍ୟାସଙ୍କ ସଂସ୍କୃତ ମହାଭାରତରେ ଓଡ଼ିଆଙ୍କ ସ୍ଥାନ ନାହିଁ ଶାରଳା ଦାସ ଏଇ କ୍ଷୋଭରେ ପାଣ୍ଡବମାନଙ୍କୁ ଓଡ଼ିଶା ବୁଲେଇଥିଲେ କିନ୍ତୁ ରାଧାନାଥ ରାୟ ମହାଯାତ୍ରାରେ ପ୍ରକାଶ କଲେ ନା ସହାୟତ୍ରୀ ଶିଖରକୁ ଯିବା ପୂର୍ବରୁ ତମେ ନୀଳାଚଳ ଧର୍ମ ପୁରୀକି ଆସିବ ଏଇଠି ଅଗ୍ନି ସମୁଦ୍ର ଭିତରେ ଆବିର୍ଭୂତ ହେବେ ଏଇଠି ଗାଣ୍ଡିବ ଧନ ତୁମେ ଅର୍ଜୁନ ତ୍ୟାଗ କରିବ ଏଇଠି ତୁମର ପଶ୍ଚିମ ଅଭିମୁଖୀ ଯାତ୍ରା ଆରମ୍ଭ ଏଇଟା କମ୍ ବଡ଼ କଥା ନୁହେଁ ଓଡ଼ିଶା ପୁରାଣ ପୃଷ୍ଠରେ ଗୌରବ ପାଇନି ସ୍ଥାନ ପାଇନି କ୍ଷୋଭ କବି ରାଧାନାଥ ପ୍ରକାଶ କରୁଛୁ କହୁଛନ୍ତି ଦେବୀ ବିଡ଼ାବିଡ଼ି କେଉଁ ପାପ ପୁଣି କରୁଣା ତୋହର ଉଣାଇ ଉତ୍କଳେ ସ୍ୱରୂପ ଅଶୁଭ ଲୋକେ ଅପଚର ପୂଜ୍ୟସ୍ପୁଦ ହେଲା ଗୋପଦୋଷ ପୁଷ୍କର ଗୋରୁ ପାଦର ଖୁରାର ପୋଖରୀଟି କେଡ଼େ ବଡ଼ ହେଇଯାଉଛି ତ ପୁରାଣରେ ଲେଖି ଦଉଛ ଅଥଚ ସ୍ୱରୂପ ଅଂଶୁପ ଚିଲିକା ଭଳିଆ ଏଡ଼େ ବଡ ପ୍ରାକୃତିକ ସମ୍ବଳର ହଦର ଭାରତୀୟ ଇତିହାସରେ କୌଣସି ଚିହ୍ନ ହିଁ ନାହିଁ ଏବଂ ଏଇ କ୍ଷୋଭ ସୃଷ୍ଟି ହେଇଛି ଚିଲିକା ଏବଂ ପାଣ୍ଡବ ମାନେ ପୁରୀରେ ଅଗ୍ନିଦେବଙ୍କୁ ସାକ୍ଷାତ କରୁଛନ୍ତି ଅସ୍ତ୍ର ବିସର୍ଜନ କରୁଛନ୍ତି ଏବଂ ଏଇଠୁ ତାଙ୍କର ପଶ୍ଚିମ ଅଭିମୁଖୀ ଯାତ୍ରା ଆରମ୍ଭ କରୁଛି ଏବଂ ରାଜନାଥ ଯଦି ଆମେ ଷ୍ଟଡି କରିବା ଏବଂ ଏଇ କାହାଣୀକି ଦେଖେ ଚନ୍ଦ୍ରଭାଗା କୋଣାର୍କ
ପାର୍ବତୀ ପୁରୀ, ଚିଲିକା ପୁରୀ, ମହାଯାତ୍ରା ପୁରୀ ଏବଂ ତାଙ୍କର ଏଇ ଏଇ ଯେଉଁ ସବୁ କାବ୍ୟ ଗୁଡିକ ଭିତରେ ଯଦି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଏଇ ଯେଉଁ ପରିମଣ୍ଡଳକୁ ନେଇକରି ହିଁ ତାଙ୍କ ସାହିତ୍ୟର ବ୍ୟାପ୍ତି, ସେ ଗୋଟେ ଜଗନ୍ନାଥ ଧାମ ପୁରୀକୁ ଗୋଟେ ସାଂସ୍କୃତିକ ରାଜଧାନୀ ରୂପରେ ମାନ୍ୟତା ଦେବାକୁ ଚାହୁଁଛନ୍ତି, ଏ ବିଷୟରେ ମଧ୍ୟ ଆମର ଗବେଷଣା ହବା ଉଚିତ। କେତେ ସୁନ୍ଦର ଭାବରେ ଏଇ କଥା ଗୋଟେ ସେ ଲେଖିଛନ୍ତି। ତା ପରବର୍ତ୍ତୀ ସମୟରେ ଦରବାର ହେଉଛି 1857। ରାଧାନାଥ ରାୟ ରାୟବାଦ ରୂପରେ ଇଂରେଜମାନଙ୍କଠୁ ପାଇଲେ, ପୁଣି ଦରବାର କେବେ ଲେଖିଲେ, ଇଂରେଜ ସରକାରଙ୍କୁ ସମାଲୋଚନା କଲେ, ଦେଶୀୟ ରାଜାମାନଙ୍କୁ ସମାଲୋଚନା କଲେ, ସେ ଗୋଟେ ଭିନ୍ନ ପ୍ରସଙ୍ଗ ଆଲୋଚନା। ଯଯାତି କେଶରୀ ଉର୍ବଶୀ ତୁଳସୀ ଦମ୍ପତ ଏ ପର୍ଯ୍ୟାୟର କାର୍ଯ୍ୟ ଗୁଡିକ ଯାଇପାରେ। ଅତେ ଯଦି ଆମେ ରାଧାନାଥଙ୍କ ରାୟଙ୍କର ବିଶ୍ଳେଷଣ କରିବା, ତାଙ୍କର ଏକତାର କବିତାକୁ ଆଲୋଚନା କରିବା, ତାଙ୍କର ଉନ୍ମେଷ ପର୍ବ ଆମେ ଦେଖିବା ବଙ୍ଗଳା କବିତାରୁ, ଏବଂ ତାଙ୍କର ବିକାଶ ପର୍ବ ଆମେ ଦେଖିବା 1885 କେନ୍ଦ୍ରାଗୁରୁ ପାର୍ବତୀ 1890 ପର୍ଯ୍ୟନ୍ତ ଏଇ ବିକାଶ ପର୍ବ, ଏବଂ ତୃତୀୟ ହେଉଛି ଉତ୍କର୍ଷ ପର୍ବରେ ଚିଲିକା ମହାଯାତ୍ରା ଆମେ ନେବା। ଦରବାରରୁ ଆରମ୍ଭ କରି 1847 ମସିହାଠୁ ଆରମ୍ଭ କରି ବା ମହାଯାତ୍ରା ପରେ ଯଯାତି କେଶରୀ 94 ମସିହା ବେଳକୁ କବିଙ୍କ କାବ୍ୟ ଶକ୍ତିର ଅବକ୍ଷୟ ଆରମ୍ଭ ହୋଇଛି। ମୂଳରୁ ଆପଣମାନେ ଜାଣିଛନ୍ତି ରାଧାନାଥ ଆଜନ୍ମରୁ ପୀଡ଼ିତ ଥିଲେ, ଭଗ୍ନ ସ୍ୱାସ୍ଥ୍ୟ ନେଇକରି ସେ ପଢ଼ିପାରୁନଥିଲେ, ପ୍ରେସିଡେନ୍ସି କଲେଜରୁ ଓଡ଼ିଶା ଫେରି ଆସିଥିଲେ, ମୂଳରୁ ପୀଡ଼ିତ ଥିଲେ, ଏବଂ ଗୋଟିଏ ପରିଦର୍ଶକ ସ୍କୁଲ ଇନ୍ସପେକ୍ଟରରେ ବିଭିନ୍ନ ଜାଗା ଯାତ୍ରା ସେ କରୁଥିଲେ, ଭଗ୍ନ ସ୍ୱାସ୍ଥ୍ୟ ଭଗ୍ନ ମନୋରଥ ନେଇକି ସେ ଗୋଟେ ବିଷାଦପୂର୍ଣ୍ଣ ଜୀବନ, ଯେଉଁଠୁ ସୁଖକୁ ସେ ଆକାଶ କୃଷ୍ଣ ବୋଲି କହୁଥିଲେ, ତାଙ୍କ ଜୀବନ ଅନ୍ୟ ଉପାଦାନରେ ଗଢା ବୋଲି ସେ କହୁଥିଲେ। କି ଦର୍ଶନ, କି ଦର୍ଶନ ସେ କବିର କବିତାରେ। ଅତେ ସେଇ କବି ଏଇ ପର୍ଯ୍ୟାୟରେ ଯେଉଁ କବି ଚିଲିକା ମହାଯାତ୍ରା ଲେଖିଥିଲେ, ତାଙ୍କ ଯଯାତି କେଶରୀ 94, ଦରବାର 97, ଉର୍ବଶୀ 95, ଏଇ କାବ୍ୟ ଗୁଡ଼ିକ ଆମେ ଆଉ ଏତେ ରାଧାନତୀୟ ପ୍ରତିଭା ବୋଲି ଗ୍ରହଣ କରୁନାହୁଁ। ତେଣୁ ରାଧାନତୀୟ ପ୍ରତିଭାର ଉନ୍ମେଷ ପର୍ବ ଏବଂ ବିକାଶ ପର୍ବ, ଉତ୍କର୍ଷ ପର୍ବ ଏବଂ ଶେଷରେ ଅବକ୍ଷୟ ପର୍ବ ଆରମ୍ଭ ହେଇଛି। ଏଇଭଳି ଜଣେ କବି ପ୍ରତିଭାଙ୍କର 1908 ମସିହାରେ ଦେହାନ୍ତ ହେଇଛି। ରାଧାନନ୍ଦ ଜୀବନର ସମସ୍ତ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଯୁଗ ପ୍ରବର୍ତ୍ତକ ଶ୍ରଷ୍ଠା ରାଧାନାଥ। ଆମେ ରାଧାନାଥ କାହିଁକି ଯୁଗ ପ୍ରବର୍ତ୍ତକ ଶ୍ରଷ୍ଠା ବୋଲି କହୁ, ନଟବର ସାମନ୍ତରାୟ କହିଲେ ଯୁଗ ପ୍ରବର୍ତ୍ତକ ଶ୍ରଷ୍ଠା ରାଧାନାଥ, ରାଧାମୋହନ ବଡ଼ନାୟକ କହିଲେ ବିପ୍ଳବୀ ରାଧାନାଥ। ଏଇ ଦୁଇ ଜଣ କବି ଦୁଇଟି କଥା କହିଛନ୍ତି, ଗବେଷକ ନଟବର ସାମନ୍ତରାୟ କହିଛନ୍ତି ଏବଂ କବି ରାଧାମୋହନ ବଡ଼ନାୟକ କହିଛନ୍ତି ବିପ୍ଳବୀ ରାଧାନାଥ। କହିବାର କାରଣ ହେଉଛି ଗୁରୁତ୍ୱପୂର୍ଣ୍ଣ, ସେ କାରଣ ଗୁଡିକ କଣ, ସେ କାରଣ ଗୁଡିକ ହେଉଛି ପାଶ୍ଚାତ୍ୟ ସାହିତ୍ୟରେ ସେ ପ୍ରୟୋଗ କଲେ, ପିରାମେଶ୍ୱର ପ୍ରୟୋଗ କଲେ, ଶ୍ରୀଜ ପୁରୀନ୍ଦ୍ର ପ୍ରୟୋଗ କଲେ, ଆପୁର ଡାକିଣୀ କାହିଁ ପ୍ରୟୋଗ କଲେ, ପାଶ୍ଚାତ୍ୟ ଗ୍ରୀକ୍ ମିଥ୍ ଏବଂ ଇଂଲଣ୍ଡର ସାହିତ୍ୟ ପାରାଡାଇଜ୍ ଲଷ୍ଟ ପ୍ରୟୋଗ କଲେ, ମହାଯାତ୍ରା ଏଇ ସବୁର ପ୍ରୟୋଗ କଲେ, ସେ ଆଣିକି ପାଶ୍ଚାତ୍ୟ ସାହିତ୍ୟର ପ୍ରୟୋଗ କଲେ। ଏବଂ ବଡ଼ ପଏଣ୍ଟ ହେଉଛି କରୁଣରସର ପ୍ରୟୋଗ, ଏଇଠି ଯେତିକି କାବ୍ୟ ଲେଖିଥିଲେ କିଏ ବଞ୍ଚିଛନ୍ତି, ଗୌରୀ ବଞ୍ଚିଛି, ଚନ୍ଦ୍ରମାଳା ବଞ୍ଚିଛି, ନନ୍ଦିକା ବଞ୍ଚିଛି, ଉଷା ବଞ୍ଚିଛି, ପାର୍ବତୀ କାବ୍ୟ କାବ୍ୟର କୌଶଲ୍ୟ ବଞ୍ଚିଛି, କେହି ବଞ୍ଚିଛନ୍ତି, ମହାଯାତ୍ରାରେ କିଏ ବଞ୍ଚିଛନ୍ତି, କେତେ କରୁଣ। ଜୀବନରେ ମୃତ୍ୟୁ ହେଉଛି ଚିର ସତ୍ୟ ଏବଂ ମୃତ୍ୟୁ ନିକଟରେ ଏବଂ ଆଉ ଆଉ କୌଣସି ଉପାଦାନ ସ୍ଥାୟୀ ନୁହେଁ। ଶହଶହ ବର୍ଷର ରୀତି ସାହିତ୍ୟର ଶୃଙ୍ଗାରକୁ ରାଧାନାଥ ଏକାଥରେ କେମିତି ଛଂସ କରିଦେଲେ, ଯେ ଭଞ୍ଜଯୋଗ୍ୟ ଯେଉଁ ଶୃଙ୍ଗାର, ମୁଁ ଇନ୍ଦ୍ରଧ୍ୱନି ଆଉ ବିଜୁଳିର କଥା କହିବାକୁ ଚାହୁଁନି, ଅନେକ ଆକାଶରେ ଯେଉଁ ବର୍ଣ୍ଣିଳ ଇନ୍ଦ୍ରଧ୍ୱନିକୁ ଗୋଟାଏ ବିଜୁଳି କେମିତି ଚକମକରେ ତାର ଆଘାତ ନଷ୍ଟ କରିଦେଇପାରେ, ଗୋଟେ ବିଜୁଳିର ବ୍ୟଗ୍ରତା ଆଗରେ ଇନ୍ଦ୍ରଧ୍ୱନିର କୋମଳତା କିପରି ଧ୍ୱଂସ ପ୍ରାୟ ହେଇଯାଏ, ସେ କଥା ରାଧାନାଥ ଏଠି ପ୍ରୟୋଗ କରୁଛନ୍ତି। ଏବଂ କରୁଣ ରସ ଟ୍ରାଜେଡି, ଟ୍ରାଜେଡି କିଙ୍ଗ ରାଧାନାଥ। ରାଧାନାଥ ଓଡ଼ିଆ ସାହିତ୍ୟରେ କରୁଣ ରସର ସୃଷ୍ଟା, ଏବଂ ଏଇ କରୁଣ ରସ ହିଁ ଆଧୁନିକ ସାହିତ୍ୟକୁ ସୃଷ୍ଟି କରିଛି। ଆର୍ଟ ଫର୍ ଲାଇଫ୍ ସେକ୍, ଜୀବନ ପାଇଁ କଳା, ଜୀବନ ପାଇଁ ସାହିତ୍ୟ, ବାସ୍ତବତାକୁ ସାହିତ୍ୟକୁ ଆଣୁଛନ୍ତି ରାଧାନାଥ। ଧୀରେ ଧୀରେ ଆସୁଛି, ଏକାଥରେ ଆସୁନି, ଫକୀରମୋହନ ଯୋଉ ବାସ୍ତବତା ଗଦ୍ୟ ସାହିତ୍ୟରେ ସହଜରେ ଲେଖି ପାରୁଛନ୍ତି, ରାଧାନାଥ ସେଥିରେ ଆରମ୍ଭ କରୁଛନ୍ତି। ଏଇ ବାସ୍ତବତା କାରଣ୍ୟ ଏଇସବୁ ପାଶ୍ଚାତ୍ୟ ସାହିତ୍ୟ ଆସୁଛି, ଗୁଣ ବର୍ଷ ପ୍ରାୟ କରୁଛି, ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ, ପ୍ରାଚ୍ୟ ପାଶ୍ଚାତ୍ୟ ଭାବନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ମହାଯାତ୍ରା, ବ୍ୟାସଙ୍କ ମହାଭାରତ, ଶାରଳାଦାସଙ୍କ ମହାଭାରତ, ମହାପ୍ରାସ୍ଥାନିକ ପର୍ବରୁ ଆରମ୍ଭ ହେଉଛି, ତାକୁ ଆଣୁଛନ୍ତି, ପାରାଡାଇଜ୍ ଲଷ୍ଟର ଆଡାମ ଆଉ ଇ ମଧ୍ୟ ଆସୁଛନ୍ତି। ଅତେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମୀକରଣ, ପିରାମିଡ୍ସ ଅଫ୍ ଥିସିପ୍ର କାହାଣୀ ଆସୁଛି, କୋଉଠି ଗୌରୀ ଝର କେଦାର ଝର ଅଛି ଭୁବନେଶ୍ୱରରେ ସେଠି ଆସି ଦିଶୁଛି, ଆପଣ ଡାକିଣୀ କାହାଣୀ ଆସୁଛି, କୋଣାର୍କର ଚନ୍ଦ୍ରଭାବା ପାଠରେ ତାର ସମନ୍ୱୟ ଘଟୁଛି। ଏ ଯୋଉ ସମନ୍ୱୟ ଧର୍ମୀଟା ପ୍ରାଚ୍ୟ ଓ ପାଶ୍ଚାତ୍ୟକୁ ସମନ୍ୱୟ କରିକିରି
ଗୋଟେ ଗୋଡ଼ିଟାକୁ ଗିରିର ମାନ୍ୟତା ଦେବା, ଗୋଟେ ପଥରକୁ ରୂପସୀର ମାନ୍ୟତା ଦେବା, ଆଜି ଚନ୍ଦ୍ରଭାଗା ପୀଠ କାହିଁକି କ୍ଷତି ହେଇଛି? ରାଧାନାଥ ଚନ୍ଦ୍ରଭାଗା କାଗଜ, ଆଜି ଚିଲିକାକୁ କେତେ ଲୋକ ବୁଲିବାକୁ କାହିଁକି ଯାଉଛନ୍ତି? ରାଧାନାଥ ଚିଲିକା କି? କବିଟି କଣ କରିପାରେ? ଭାଗବତକାର ଜଗନ୍ନାଥ ଦାସ ଭାଗବତ ରଚନା କଲେ ମଧ୍ୟ ଲୋକ ମୁଣ୍ଡରେ ମାରିକି ପଡୁଛନ୍ତି, ରାଧାନାଥ ରାୟ ଯଦି ଚିଲିକା ଲଗାଇଥାନ୍ତେ ଆଜି ଚିଲିକା ଏତେ ଗୁରୁତ୍ୱ ପାଇନଥାନ୍ତା? ରାଧାନାଥ ରାୟ ଯଦି ଚନ୍ଦ୍ରଭାଗା ଲେଖିନଥାନ୍ତେ ଆଜି ଭାଗ ସପ୍ତମୀ ଗୁଡ ପାଇଁ ଏଇ ଯୋଉ ଐତିହାସିକ ପୃଷ୍ଠଭୂମି ତା ତିଆରି ହେଇପାରିଥାନ୍ତା? ଅତେ ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟ ରାଧାନାଥ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟରେ କହିଲେ। ପରବର୍ତ୍ତୀ କଥା ଟିକେ ଆସିବା ପ୍ରକୃତି ମୂଳକ, ପ୍ରକୃତିକୁ ନେଇ ଯେଉଁ ଗୋଟେ କାବ୍ୟ ଲେଖା ଯାଇପାରେ ଏକଥା କେହି ଭାବିନଥିଲେ। ଏମିତି ତ ରାଧାନାଥଙ୍କର ସବୁ କାବ୍ୟରେ ହିଁ ପ୍ରକୃତି ଅଛି, କେଦାରଗୌରୀଠାରୁ ଉଷା ପର୍ଯ୍ୟନ୍ତ ଯେକୌଣସି କାବ୍ୟ ଆମେ ଖୋଲିବା ପ୍ରକୃତିର ବର୍ଣ୍ଣନା ଅଛି। ପ୍ରକୃତି ବର୍ଣ୍ଣନା ଫକୀରମୋହନ ବି କରିଛନ୍ତି, ପ୍ରକୃତି ବର୍ଣ୍ଣନା ଅନ୍ୟ କବିମାନେ ବି କରିଛନ୍ତି, ପ୍ରକୃତି ଭଞ୍ଜ ସାହିତ୍ୟରେ ବି ଅଛି। କିନ୍ତୁ ପ୍ରକୃତି ଯେ ସେଣ୍ଟର ହେଇପାରେ କାବ୍ୟ, ପ୍ରକୃତି ହିଁ ନାୟିକା, ଏ ପ୍ରକାର ଗୋଟିଏ ପରମ୍ପରା ରାଧାନାଥ ତିଆରି କରିଛନ୍ତି। ସେଇଥିପାଇଁ ସେ ଯୁଗ ପ୍ରବର୍ତ୍ତକ କବିତା ରକ୍ତ ମାଂସର ନାୟିକା ପାଖରୁ ଫୁଲ ଫୁଲ ପାଣି ପବନ ଆଦି ସେ ଜଗନ୍ନାଥ ଯାଏ ପରିବ୍ୟାପ୍ତ ହେଇଯାଇଛି। ଏ ବ୍ୟାପ୍ତି ହିଁ ପ୍ରକୃତିମୂଳକ କାବ୍ୟ ସୃଷ୍ଟି କରିବାର ସୁଯୋଗ ଦେଇଛି। ପରବର୍ତ୍ତୀ ଉତ୍କଳୀୟ ଅସ୍ତ୍ର, ମୋ ମାଟି ମୋ ଜାତି ମୋ ଭାଷା, କାହିଁକି ପାଣ୍ଡବମାନେ ଆସିଛନ୍ତି ସେ କ୍ଷେତ୍ର, କାହିଁକି ଅଂଶପାର କଥା କୁହାଯାଉଛି, କାହିଁକି ଚିଲିକାର କିମ୍ବଦନ୍ତୀ ସେ ବର୍ଣ୍ଣନା କରୁଛନ୍ତି, ଏଇ ଚିଲିକା କେମିତି ତିଆରି ହେଇଛି ତାର ସେ ରୂପରେଖ ଦଉଛନ୍ତି। ଚିଲିକାର ଗୌରବ, ନୌବାଣିଜ୍ୟ ସଂସ୍କୃତି, ମହାଯାତ୍ରାରେ ପାଣ୍ଡବମାନଙ୍କୁ ଓଡ଼ିଶା ବୁଲେଇବା, କେତେ କୋଉ ଗିରି କନ୍ଦର ଗଡ଼ଜାତ ଅଞ୍ଚଳରେ ନେଇ ମହାଯାତ୍ରାରେ ସେ ପାଣ୍ଡବମାନଙ୍କୁ ବୁଲେଇକି ଆଣିଛନ୍ତି, ବୈତରଣୀ ଠାକୁର ଆଣି ଆଠଗଡ଼ ପର୍ଯ୍ୟନ୍ତ ମହାଯାତ୍ରାରେ ସେମାନେ ବୁଲୁଛନ୍ତି ଓଡ଼ିଶା ସାରା। ଏବଂ ପ୍ରତିଟି କାବ୍ୟରେ ଓଡ଼ିଆ ସ୍ଥାନ ଗୁଡ଼ିକର ଗୁରୁତ୍ୱ ବର୍ଣ୍ଣନା କରିବା ଏବଂ ଓଡ଼ିଆ ସ୍ଥାନ ଗୁଡ଼ିକୁ ମହିମାନ୍ୱିତ କରିବାର ଏଇ ଯୋଉ ମିଥିକ ଦକ୍ଷତା, ଏ ଦକ୍ଷତା ରାଧାନାଥରେ ରଖିଛନ୍ତି। ତେଣୁ ଉତ୍କଳୀୟ ଅସ୍ମିତାର ପ୍ରୟୋଗ ତାଙ୍କ କବିତାରେ ଗୁରୁତ୍ୱପୂର୍ଣ୍ଣ କଥା ଦେଖାଯାଏ। ଯୋଉ ନବ ଏଇ ଅସ୍ମିତାଟା କୋଉଠି ଆସିଲା? ଏଇ ଅସ୍ମିତା ଆସିଲା ନବଜାଗରଣ, ଯୋଉ ନବଜାଗରଣରେ ମୋ ଭାଷା ମୋ ସାହିତ୍ୟ ମୋ ମାଟି ମୋ ମାତୃଭୂମି ମୋ ମଣିଷ ଯୋଉ ମୋରୁ ମୋର ଯୋଉ ଯାତ୍ରା ଆରମ୍ଭ ହେଇଥିଲା ଏଇ ପର୍ଯ୍ୟାୟ ଆମେ ଦେଖିପାରିବା। ତେଣୁ ରାଧାନାଥ ରାୟଙ୍କୁ ଆମେ ନବଜାଗରଣ ସହିତ ଯୋଡ଼ିକିରି ବିଚାର କଲେ ପ୍ରକୃତରେ ହିଁ ଜାଣିପାରିବେ ଯେ ଏଇ ଲୋକଟି ନବଜାଗରଣର ପ୍ରକୃତ ବାହକ ଉତ୍କଳୀୟ ଅସ୍ମିତାର ପ୍ରୟୋଗ ବୋଲି ତାର ଗୋଟିଏ ଅନ୍ୟତମ ଉଦାହରଣ। ସମାଲୋଚନାମୂଳକ କାବ୍ୟ ରଚନା କଲେ ସେ ଦରବାର, ଇଏ ଦରବାର ହେଉଛି ଗୋଟେ ସମାଲୋଚନାମୂଳକ କାବ୍ୟ। ଆନବଲେ ମୁଁ ଅଟୋଇ ପୋଲିସ ବିନା ବେଗ ସୁଜି ପୁରାଇ ପୋଲିସ, ମୁଁ ପୋଲିସ ନା ମୁଁ କଣ ନକରି ଦେବି? ରାଜାମାନେ ଚଉକି ପାଇଁ ବାଡ଼ାବାଡ଼ି ହେଉଛନ୍ତି, ମୁଁ ଅମକ ଦେଶର ରାଜା ମୁଁ ଆଗରେ ବସିବି। ଏଇ ଯୋଉ ଭର୍ଚ୍ଛନା ସମାଲୋଚନା କରିବା, ଏ ସମାଲୋଚନାମୂଳକ କାବ୍ୟ ରଚନା କରିବାକୁ ରାଧାନାଥ ଦରବାର ମାଧ୍ୟମରେ ପ୍ରୟାସ କରିଛନ୍ତି। ଦରବାରର ସାହିତ୍ୟିକ ମୂଲ୍ୟ ଅଲଗା କଥା, ସେ ରାଧାନାଥ ତୃତୀୟ ଅବକର୍ଷ ଚଳଲେ ଆରମ୍ଭ ହେଇଗଲାଣି ଅବଟେଇ ପର୍ଯ୍ୟାୟ ରହିଛେ। କିନ୍ତୁ ଦରବାର କାବ୍ୟର ଗୋଟିଏ ବଡ଼ ଜିନିଷ ହେଉଛି ସେ ସମୟର ସାମାଜିକ ଚିତ୍ର, ସାମାଜିକ ବ୍ୟବସ୍ଥାଟି ରାଜନୈତିକ ବ୍ୟବସ୍ଥାଟି କେତେ କ୍ଷଣଭଙ୍ଗୁର ଆଉ ଅବକ୍ଷୟ ଥିଲା ଆମେ ଆମକୁ ଦରବାର କାବ୍ୟରୁ ତାକୁ ଜାଣିପାରିବା। ସମାଲୋଚନାମୂଳକ କାବ୍ୟ ରଚନାର ପରମ୍ପରା ରାଧାନାଥ ଆରମ୍ଭ କଲେ। ମୁଁ ଏଠି ବଳଦେବ୍ରତଙ୍କ ଜଗତମୂଳ କବିତାକୁ ନେଇପାରୁନି, ଏଠି ସମାଲୋଚନାମୂଳକ କାବ୍ୟ ସାଟାୟା, ଏ ହେଉଛି ଆଧୁନିକ ଗୀତି କବିତାର ଏକ ଐଶ୍ୱର୍ଯ୍ୟ ସାଟାୟା, ଏ ଆରମ୍ଭ କରୁଛନ୍ତି ରାଧାନାଥ ରାୟ। ଏବଂ ଅମିତା ଖଳଚନ୍ଦ୍ର ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କବିତାର ଷ୍ଟ୍ରକ୍ଚର୍କୁ ପରିବର୍ତ୍ତନ କରିବା ପାଇଁ, ଯେତେବେଳେ ଜଣେ କବି ଆଙ୍ଗିକ ପରିବର୍ତ୍ତନ ନ କରିବ ସେ ଆତ୍ମିକ ସ୍ତରରେ ନୂଆ କଥା କହିପାରିବ ନାହିଁ। ତେଣୁ ଆତ୍ମିକ ସ୍ତରରେ ନୂଆ କଥା କହିବା ପାଇଁ ହେଲେ ଗୋଟେ କବିତାର ଢାଞ୍ଚା ବଦଳିବା ଦରକାର, ସବୁବେଳେ ମିତ୍ର ଅକ୍ଷର ଯୁକ୍ତିଯୁକ୍ତ ନୁହେଁ କି ପାଣ୍ଡିତ୍ୟପୂର୍ଣ୍ଣ ଅକ୍ଷର ଯୁକ୍ତିଯୁକ୍ତ ନୁହେଁ, ସେଥିପାଇଁ ସେ ଅମିତ୍ରା ଖେଳ ଛନ୍ଦର ପ୍ରୟୋଗ କଲେ। ଏଇ ଅମିତ୍ରା ଖେଳ ଛନ୍ଦଟା ମଧ୍ୟ ସେ ବଙ୍ଗଳାକୁ ସଂଗ୍ରହ କରିଛନ୍ତି, ବଙ୍ଗଳାରେ ମାଇକେଲ ମଧୁସୂଦନ ଦତ୍ତ ଅମିତ୍ରା ଖେଳ ଛନ୍ଦରେ କେତେ ଉତ୍କର୍ଷ ପ୍ରୟୋଗ କରିଥିଲେ, ରାଧାନାଥ ତାକୁ ମହାଯାତ୍ରାରେ ପ୍ରୟୋଗ କଲେ। ଏବଂ ମହାଯାତ୍ରାଟା ଏଇଥିପାଇଁ ନ୍ୟୁ କ୍ଲାସିକ ଲିଟରେଚର ଯେ ଅମିତ୍ରା ଘର ଛନ୍ଦର ସଫଳ ପ୍ରୟୋଗ କେମିତି କରାଯାଏ ରାଧାନାଥ ଏଠି ପ୍ରୟୋଗ କରିଛନ୍ତି। ତେଣୁ ଅମିତ୍ରା ଘର ଛନ୍ଦ ସହିତ ଉପମା ଅଳଙ୍କାରର ପ୍ରୟୋଗ ରାଧାନାଥଙ୍କ ଗୋଟେ ବୈଚିତ୍ର। ଓଡ଼ିଆ କାବ୍ୟ ରାଧାନାଥଙ୍କ ପୂର୍ବରୁ କେତେ କେତେ ଅଳଙ୍କାରରେ ମଣ୍ଡିତ ହେଇଥିଲା, ଅର୍ଥ ଅଳଙ୍କାର ଶବ୍ଦ ଅଳଙ୍କାରର କାନଫୁଲ ଲୋକ ପାଉଁଜ ପହୁଡ଼ ପିନ୍ଧି କାଣ୍ଡ ନାୟିକା ନଈ ନଈ ଚାଲୁଥିଲା, ରାଧାନାଥ ତାକୁ ସବୁ ଭାଙ୍ଗି ଫୋପାଡ଼ିଥିଲେ, ଗୋଟେ ଧଳା ସୂତାଲୁଗା ପିନ୍ଧିକି କାଣ୍ଡ ନାୟିକ ଠିଆ କରିଥିଲେ, ଗୋଟାଏ ତା ନିମ୍ବ ଖିଲ ଗୋଟେ କଳା ସୂତା ତା ବେକରେ ଖେଦେଇଥିଲା, ଆହା ଶବ୍ଦ ସୁନ୍ଦରୀ ଲୋ ମୁଁ କେତେ ସୁନ୍ଦରୀ ନୀଳାମ ଚିଲିକା ମୋର, ଏବଂ କେତେ ସୁନ୍ଦର ଭାବରେ ତାକୁ ସେ ଅମିତ୍ର ଅକ୍ଷର ଗୁଡିକୁ ଯୋଗ କରିକି ଛନ୍ଦ ସୃଷ୍ଟି। ଏଇ ଯୋଉ ପଏଣ୍ଟ ଗୁଡାକ ଯଦି ଆମେ ବିଚାର କରିବା, ୱାନ୍ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍ ପ୍ଲସ୍ ଫାଇଭ୍ ପ୍ଲସ୍ ସିକ୍ସ ପ୍ଲସ୍ ସେଭେନ୍ ଇଚି ଗଡ ନୂତନ ଯୁଗର ବିଶ୍ୱକର୍ମା ବା ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥକୁ ଆମେ ଭେଟିବା।
ଆପଣ ମାନେ ଏବେ କୁହନ୍ତୁ ଏଇ ସାତୋଟି କଥା ଓଡ଼ିଆ ସାହିତ୍ୟରେ ପୂର୍ବରୁ ଥିଲା କି? ରାଧାନାଥଙ୍କ ପୂର୍ବ ସମୟ ହେଉଛି ରୀତି ସାହିତ୍ୟର ସମୟ, ରୀତି ଯୁଗ ବୋଲି ଆମେ କହୁଛୁ, କାବ୍ୟ ଯୁଗ ବୋଲି କହୁଛୁ। ସେ କାବ୍ୟ ଯୁଗର ଯେତେବେଳେ ବୈଶିଷ୍ଟ୍ୟ ନିରୂପଣ କରାଯିବ ଏଇ ସାତୋଟି କଥା ଥିଲା କି? ଯଦି ନଥିଲା ତାକୁ ତ ସୃଷ୍ଟି କଲା ରାଧାନାଥ, ଏବଂ ଏଇ ରାଧାନାଥ ତାକୁ ସୃଷ୍ଟି କଲା ଫଳରେ ଅନ୍ୟ କବିମାନେ ତାକୁ ଗ୍ରହଣ କଲେ, ବାହାର କଲେ, ଅନ୍ୟ କବିମାନେ ତାକୁ କହିଲେ, ଏବଂ ଇଏ ନୂତନ ଧାରା ଆସିଲା। ପାଶ୍ଚାତ୍ୟ ସାହିତ୍ୟକୁ ନେଇ ଓଡ଼ିଆ ସାହିତ୍ୟ ରଚନା କରିବା ରାଧାନାଥ କୋଣ ରସ ରାଧାନାଥ ପାଶ୍ଚାତ୍ୟ କମ୍ବିନେସନ କରିବା ସମନ୍ୱୟ ରାଧାନାଥ ପ୍ରକୃତିକୁ ନାଇଁ କେତେ ରାଧାନାଥ ଉତ୍କଳୀୟ ଅସ୍ମିତାର ପ୍ରୟୋଗ କରିବା, ଯାହାକି ପରବର୍ତ୍ତୀ ସମୟରେ ମଧୁସୂଦନ ରାଓ ଗୋପବନ୍ଧୁ ଦାସ କବିତାରେ ବହୁତ ବହୁତ ଭାବରେ ଆମେ ଦେଖିଲେ ରାଧାନାଥ ସାତାର ସମାଲୋଚନା ମୂଳକ ରାଧାନାଥ ନୂଆ ଛନ୍ଦ ପ୍ରୟୋଗ ରାଧାନାଥ ଏବଂ ଏ ସବୁ ଗୁଡ଼ିକର ବ୍ୟକ୍ତିତ୍ୱ ହେଉଛି ରାଧାନାଥ। ସେଇଥିପାଇଁ ଆମେ କହିପାରିବା ରାଧାନାଥ ରାୟ ହେଉଛନ୍ତି ଯୁଗ ପ୍ରବର୍ତ୍ତକ, ନୂଆ ଯୁଗର ଆଧୁନିକ ସାହିତ୍ୟ ଯୁଗ ସାହିତ୍ୟ ନୁହେଁ, ନୂଆ ଚେତନାର ନୂଆ ଶୈଳୀର ନୂଆ ଶୈଳୀର ଗୋଟେ ଦିଗ୍ଗଜ ସ୍ରଷ୍ଟା ବା ଗୋଟେ କାଣ୍ଡାରୀ ପୁରୁଷ ହେଉଛନ୍ତି କବି ରାଧାନାଥ ରାୟ।